ବର୍ଷ କିଭଳି ଶାନ୍ତି ଶୃଙ୍ଖଳାର ସହ ଐତିହାସିକ ଚୌଦ୍ୱାର ଲକ୍ଷ୍ମୀ ପୂଜା ଓ ରୂପଯାତ୍ରା ପାଳନ ହେବ, ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତ ବୈଠକ ଗାନ୍ଧୀ ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି ବୈଠକରେ କଟକ ଜୋନ୍ 1 ଏସ୍ପି ଅରୁଣ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ଚୌଦ୍ୱାର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂଜା କମିଟି ସଭାପତି, ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ସମୂହ ଯୋଗ ଦେଇଥିଲେ। ଏହି ଐତିହାସିକ ମେଲଣକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ସହ ଏହାର ଗାରିମାକୁ ବଜାୟ ରଖିବା ସମ୍ପର୍କରେ ଆଲୋକପାତ ହୋଇଥିଲା। ଆମର ଐତିହାସିକ ରୂପଯାତ୍ରା ଏବଂ ଭସାଣୀ ଉତ୍ସବ ପାଇଁ ଆଜି କମିଶନରେଟ୍ ତରଫରୁ ଚୌଦ୍ୱାର ଥାନା ଆନୁକୂଲ୍ୟରେ ଆମର ଏଠି ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ସମସ୍ତ ପୂଜା କମିଟି ଏବଂ ବିଭିନ୍ନ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଆମେ ଯେଉଁ ମିଟିଂରେ ଆମେ ଆମର ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶନାମା ଗତକାଲି ଦେଇଛନ୍ତି ରିଗାର୍ଡ଼ିଂ ସାଉଣ୍ଡ ଉପରେ, ସେ ସାଉଣ୍ଡ ଉପରେ ସମସ୍ତଙ୍କୁ ଆମେ ଅବଗତ କରାଇଥିଲୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରିଛୁ କି ମାନ୍ୟବର ଅଦାଲତଙ୍କର ଆଦେଶ ଯେଉଁ ରିଗାର୍ଡ଼ିଂ 65 ଡେସିବେଲ୍ ଆଣ୍ଡ ଯେଉଁ DJ ଆଉ ଉପର ଏସବୁ କିଛି ୟୁଜ୍ ନ କରିବା ପାଇଁ ସେସବୁ ଜିନିଷ ଉପରେ ଆମେ ସମସ୍ତଙ୍କୁ ଅବଗତ କରାଇଛୁ। ଏହା ସହିତ ମଧ୍ୟ ପୋଲିସ ତରଫରୁ ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ ଭସାଣୀ ଏବଂ ପୂଜା ସମୟରେ, ଆଉ ସେ ବିଷୟରେ ଆମର DIB ତରଫରୁ ଆରେଞ୍ଜମେଣ୍ଟ କରାଯିବ। ବାକି ଆମେ ଆଶା କରୁଛୁ ଯେ ଗତ ବର୍ଷ ଭଳି ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ଆମର ରୂପଯାତ୍ରା ଏବଂ ଭସାଣୀ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସମାପ୍ତ ହେବ। ଏହି ମେଲଣଟି ଦୀର୍ଘ 118 ବର୍ଷ ଧରି ହୋଇଆସୁଛି। ଚଳିତ ବର୍ଷ ଏହି ମେଲଣାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ସହ ଶବ୍ଦ ପ୍ରଦୂଷଣକୁ ରୋକିବା ଏବଂ ନିଶାମୁକ୍ତ ଯାତ୍ରା କରିବା ପାଇଁ ଚୌଦ୍ୱାର ଥାନା ଅଧିକାରୀ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଅକ୍ଟୋବର 19 ତାରିଖ ଦିନ ମେଢ଼ଗୁଡ଼ି ମେଲଣ ପଡ଼ିଆକୁ ଆସିଲେ। 20 ତାରିଖ ଦିନ ସକାଳ 8ରୁ ଭସାଣୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚୌଦ୍ୱାରରୁ ପୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ।